ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ଚପ୍ର ରେସିପି ସେୟାର କରିବି ଏକଦମ ସହଜ ଉପାୟରେ, ଯେଉଁଟାକି ଆପଣମାନେ ଏଇ ଥଣ୍ଡା ଥଣ୍ଡା ପାଗରେ ଘରେ ଆରାମସେ ବନେଇ ଖାଇପାରିବେ ଆଉ ୱେଦରର ମଜା ନେଇପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ ଗରମ କରିବା। ସେଥିରେ ଅଳ୍ପ ପରିମାଣର ତେଲ ନେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ସୋରିଷ ନେବା। ତାପରେ ଆମେ କିଛି କଟା କଞ୍ଚା ଲଙ୍କା ନେବା। କଟା କଞ୍ଚା ଲଙ୍କା, ଜିରା, ସୋରିଷକୁ ଭଲ ଭାବରେ ଭାଜିବା। ଭଲସେ ଭାଜି ହେଇସାରିଲା ପରେ ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ନେବା। ଏବେ ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଟିକେ ସିଝି ଆସିବା ପରେ ସେଥିରେ ଆମେ କିଛି ବାଦାମ ନେବା, ଯେଉଁଟାକୁ ଆମେ କହୁ ଭୁଇଁ ଚଣା। ତାକୁ ନେଇ ସାରିଲା ପରେ ତାକୁ ବି କିଛି ସମୟ ପର୍ଯ୍ୟନ୍ତ ଭଲକି ଭାଜିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଆମେ ନେବା ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ଏବଂ ଭଲ ଭାବରେ ଗୋଳାଇବା। ବାଦାମ, ପିଆଜ ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ ସିଝା ଆଳୁ ନେବା। ସିଝା ଆଳୁ ନେଇସାରିଲା ପରେ ସେଥିରେ ଆମେ ଅଳ୍ପ ପରିମାଣରେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳାଇବା। ଏବେ ଆମର ଆଳୁ ଦେହରେ ବାଦାମ, ଲଙ୍କା ସବୁ ଜିନିଷ ଭଲ ଭାବରେ ମିଶି ସାରିଛି। ଏବେ ୟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଗୋଟେ ଜାଗାରେ ମୁଁ ବେସନ ନେଇଛି। ବେସନ ଦେହରେ ଆମେ କିଛି ପରିମାଣର ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ନେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଏଥିରେ ବ୍ୟବହାର କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଭଲ ଭାବରେ ଗୋଳାଇବା। ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଭଲ ଭାବରେ ବେସନ। ଏବେ ଯେଉଁ ଆଳୁଟାକୁ ଆମେ ପ୍ରିପେୟାର କରି ରଖିଥିଲେ, ସେଥିରେ ଆମେ ଛୋଟ ଛୋଟ ଗୁଳା ବନେଇବା ଏବଂ ବେସନ ଦେହରେ ତାକୁ ଭଲକି କୋଟ୍ କରିକି ଗରମ ଗରମ ତେଲରେ ଛାଣିବା। ମନେ ରଖିଥିବେ, ବେଶୀ ଜୋରେ ହାଇ ଫ୍ଲେମ୍ରେ ଛାଣିବେନି କି ବେଶୀ ଲୋ ଫ୍ଲେମ୍ରେ ବି ଛାଣିବେନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଗୋଟେ ପରେ ଗୋଟେ ବେସନରେ କୋଟିଂ କରିକି ଛାଣିବେ। ତାପରେ ଦେଖିବେ ଆମର ଆଳୁ ଚପ୍ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ବନାନ୍ତୁ ସହଜ ଉପାୟରେ ଘରେ ଆଳୁ ଚପ୍ ଏବଂ ଥଣ୍ଡା ଥଣ୍ଡା ୱେଦରର ମଜା ନିଅନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆଉ ଲାଇକ୍ କରିନଥିଲେ ଜଲ୍ଦି ସେ ଯାଇକି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।